ଅବହେଳା ବନାମ ବିକାଶର ଲଢ଼େଇ। ପଦ୍ମପୁରରେ ପଦ୍ମ ପାଖରେ ପ୍ରସଙ୍ଗ 22 ବର୍ଷର ଅବହେଳା। ବିଜେଡିର ଆୟୁଧ ବଡ଼ ବିକାଶ। ଜନତାଙ୍କ ଦରବାର ହେବ ବିକାଶର ହିସାବ ନିକାଶ। ପଦ୍ମପୁରରେ ପ୍ରଚାରର ଘମାସାନ ଭିତରେ ବିଜେପି ସରକାରୀ ଅବହେଳାର ଲମ୍ବା ତାଲିକା ଥୋଇ ମାଗୁଛି ଭୋଟ। ଏଥିରେ ଜିଲ୍ଲା ମାନ୍ୟତାରୁ ଆରମ୍ଭ କରି ଚାଷୀ ଯନ୍ତ୍ରଣା ଆଉ ଦାଦନ ଦୁଃଖରୁ ନେଇ କେନ୍ଦ୍ରପତ୍ର ତୋଳାଳିଙ୍କ ସମସ୍ୟା, ଅନେକ ପ୍ରସଙ୍ଗରେ ବ୍ୟାକ୍ଫୁଟ୍ରେ ଥିବା ଶାସକ ଦଳ ଭୋଟ୍ ମାଗିବା ବେଳେ କେବଳ ବିକାଶର ଗାଥା ଗାଉଛି। ନଜର ପକାନ୍ତୁ ବିରୋଧୀ କରିଥିବା ଅବହେଳାର 5 ବଡ଼ ପ୍ରସଙ୍ଗ ଉପରେ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ବ୍ୟାକ୍ଫୁଟ୍ରେ ସରକାର ଓ ସରକାରୀ ଦଳ, 17 ମନା କଲେ, 19 ହଁ କହିଲେ, ପୁଣି 22 ଜୁଲାଇରେ ମନା କଲେ। ଆଉ ଏବେ ଉପନିର୍ବାଚନ ପ୍ରକ୍ରିୟା ଭିତରେ ପୁଣି ହଁ କହିଲେ। ଏ ହଁ ନାଁର ଗୋଲକ ଧନ୍ଦାରେ ପଦ୍ମପୁରବାସୀଙ୍କୁ ଭକୁଆ ବନାଇଥିବା ଅଭିଯୋଗରେ ଏବେ ବି ଚାଲିଛି କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ନାହିଁ ହେଇଥାଇ ଇଲେକ୍ସନ୍ ବାଇ ଇଲେକ୍ସନ୍ ଲାଗି, ସେତେବେଳେ ସେ ଭୁବନେଶ୍ୱରକେ ଡାକିଥିଲେ। ଆଉ ଯେତେବେଳେ ତାଙ୍କୁ ଇନ ଦାୟିତ୍ୱ ଦିଆଗଲା, ଇନ ଜନସାଧାରଣ ବହୁତ ଜୋର ରିଆକ୍ଟ କଲେ ପୁରା, ଯେ ଯେ ଇନ NSC କେ CSC କେ ଇନ ଜିଲ୍ଲାକେ ଦାବିକେ ସେ ଗୁରୁତର ସହ ନେଇ ନେଇକି ଗୋଟେ କେଜୁଆଲି ଗୋଟେ ଅପମାନ କରି ଆମର କମିଟିର ଲୋକକୁ ବଟେଇ ଦେଲେ ତାଙ୍କର ଘରୁ। ସେଥିଲାଗି ଗୋଟେ ବହୁତ ଜୋର ରିଆକ୍ସନ୍ ଅଛି, ବହୁତ ଜବରଦସ୍ତ ରିଆକ୍ସନ୍ ଅଛି। 2021 ଖରିଫରେ ମରୁଡ଼ି ଯୋଗୁଁ ହୋଇଥିବା ଫସଲ ନଷ୍ଟର କ୍ଷତିପୂରଣ ଦେଲେ ନାହିଁ ସରକାର, କି ମରୁଡ଼ି ଘୋଷଣା ବି କଲେ ନାହିଁ। ବୀମା ରାଶି ଦେବାରେ ବି ପ୍ରଶାସନିକ କଳ ବାଧା ସୃଷ୍ଟି କଲା। ମଣ୍ଡି ଅବ୍ୟବସ୍ଥା ଓ ମିଲର ଅଫିସର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହିଁ। ଏ ତମାମ ପ୍ରସଙ୍ଗକୁ ନେଇ ଚାଷୀ ସଂଗଠନ ଢେର ଦିନ ହେବ ପ୍ରତିବାଦ କରୁଛି। ଜଲ୍ଦି ଯଦି ମଣ୍ଡି ଖୁଲ୍ତା ଆମର ଚାଷୀମାନଙ୍କ ଲାଗି, ଏଇଟା ଯେନ୍ ଆମର November 1 ଖୁଲିବାର କଥା, କିନ୍ତୁ ଏବେ ଆମର 21 ଖୁଲିଲା ବର୍ତ୍ତମାନ। ଦାଦନ ପ୍ରବଣ 3 ବ୍ଲକ ପଦ୍ମପୁର, ପାଇକମାଳ ଓ ଝାରବନ୍ଦରୁ ଏବେ ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି। ଗାଁ ଗାଁରେ ତାଟି କବାଟ ପଡ଼ିଲାଣି, ହେଲେ ସରକାରଙ୍କ ମନ୍ତ୍ରୀ ମାନୁନାହାନ୍ତି ଦାଦନ ଦୁଃଖକୁ। କାହାର ଘରେ 2 ଜଣ, କାହାରି ଘରେ 4 ଜଣ, କାହାରି ଘରେ 5 ଜଣ, ସେମିତି ସବୁ ଯାଇଛନ୍ତି। ଭୋଟ ଅଛି, ଭୋଟ ଦେବାକୁ ଆସିବେ ନା ଆସିବେନି? ନାଇଁ ଆସିବେ ନା, ଆଉ କିଏ ମାଲିକ କାହିଁ ଛାଡ଼ିବ ଆଜ୍ଞା। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କୁ ସରକାର ଧୋକା ଦେବା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ତୋଳାଳି ଓ ସେମାନଙ୍କ ପରିବାର। ନିର୍ବାଚନ ପୂର୍ବରୁ ସରକାରଙ୍କ ଘୋଷଣା ସେମାନଙ୍କ କଟା ଘାରେ ଚୂନ ମାରିବା ପରି ହୋଇଛି। ଏପରିକି DFOଙ୍କ ଅଫିସରେ ଧସେଇ ପଶି ଅସନ୍ତୋଷ ଝାଡ଼ିଛନ୍ତି ତୋଳାଳି। କେନେଇ ତ ଦେବା 1000 ଟଙ୍କା ମୁଖ୍ୟମନ୍ତ୍ରୀ ନି ଦେବା, ଝି ବିହା କରିଛୁଁ ସେଥିରେ ପଇସା କୌଣସି କିଛି ନି ଦେବା, ବୋନସ ପଇସା ନି ଦେବା, ଛୁଆମାନଙ୍କୁ ପାଠ ପଢ଼ଉଛୁ ସେଥିରେ ପଇସା ନି ଦେବାର୍, ଆମେ କୁକୁଡ଼ାଟାକୁ ଯାଇକରି ପତର ତୁଲୁଛୁଁ, ଗରିବ ଦୁଃଖୀ ଲୋକ, ଭୁକା ସୁସା ଲୋକ, ସେ ଦେମି ବୋଲଛେ, କେନ୍ ଦିନ ସାପ ଚାପି ଦେଲେ ଗଲା, ବାଘ ଚାଲିଲେ ମରିଯିମୁ, ଆଉ ସେ କିଛି କିଛି ନି ଦେବାର୍, କିଛି ନି କର୍ବାର୍ ବୋଲେ ସବୁ ଦାବି କରୁଛୁ, ହେଥିର୍ଲାଗି କିଛି ନି ଚଲାବାର୍, ଭଲ କିଛି ନି ଦେବାର୍, ଆମେ କରି ମରୁଛୁ ଗରିବ ଲୋକ ହେତ୍କି ନ। ପାଇକମାଳ ଓ ଝାରବନ୍ଦରେ ଥିବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ ଲୋକଙ୍କୁ ଜରୁରୀ ଚିକିତ୍ସା ନ ମିଳିବାକୁ ବି ପ୍ରସଙ୍ଗ କରିଛନ୍ତି ଲୋକେ। ଷ୍ଟାଫ୍ ନର୍ସ ନାହାନ୍ତି, ଆମର କମ୍ପାଉଣ୍ଡର କେହି ନାହାନ୍ତି, ଯାହା ବି ଅଛି ମେସିନାରୀ ସାମାନ ଗୁଡ଼ା ସବୁ ତାଲା ମାରି ପଡ଼ିଛି, କିଛି ୟୁଜ୍ ହେଉନାହିଁ। ଯାହାକୁ ବି ଡକ୍ଟର ଏଠି ଆପଏଣ୍ଟ କରୁଛନ୍ତି ସେ ଆସିକି ଜଏନ୍ କରି ପଳେଇ ଯାଉଛନ୍ତି, ଘରେ ବସି ଦରମା ନେଉଛନ୍ତି। ତ ସରକାର ଏଥିପ୍ରତି ବହୁତ ଆମର ଇଏ ଅଞ୍ଚଳକୁ ଅଣଦେଖା କରୁଛି। ପାଖରେ ଛତିଶଗଡ଼ ବର୍ଡ଼ର ଅଛି, ଆମେ ଏଠି କିଛି ଗୋଟେ ହେଲା ମାନେ ଛତିଶଗଡ଼ ଯିବାକୁ ପଡ଼ୁଛି। ଯଦି ଆମକୁ ଡକ୍ଟର ଡବିଲେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ଏଠୁ ପଦ୍ମପୁରକୁ ଯାଉଛୁ, ଏପଟେ ନର୍ସ ନୂଆପଡ଼ା, ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପଦ୍ମପୁର, ପାଇକମାଳ, ଝାରବନ୍ଦ 3 ବ୍ଲକରେ ଲୋକେ ନେତାଙ୍କୁ ପଚାରୁଛନ୍ତି ପ୍ରଶ୍ନ, କ'ଣ ହୋଇଛି ବିକାଶ? ବିକାଶ ହୋଇନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଆକ୍ରୋଶ। ଶାସକ ଦଳର ବିକାଶ ହୋଇଛି କଥାକୁ ଲୋକେ ବିଶ୍ୱାସ କରି ଭୋଟ୍ ଦେବେ, ନା ଅବହେଳାର ଆକ୍ରୋଶ ଭୋଟ୍ରେ ପ୍ରତିଫଳିତ ହେବ, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।